ଦେଖନ୍ତୁ ନବୀନ ବାବୁ 24 ବର୍ଷ ଧରିକି ସରକାର ରହିଲେ ଏବଂ ପ୍ରତିଥର ନିର୍ବାଚନ ଯେତେବେଳେ ଆସେ ସେ ଓଡ଼ିଶାର ଜନସାଧାରଣଙ୍କୁ ଲଲିପପ୍ ଦିଅନ୍ତି ଏବଂ ଲଲିପପ୍ ଧରେଇକି ନିର୍ବାଚନ ଜିତନ୍ତି। ନିର୍ବାଚନ ଜିତିଲା ପରେ ସେ ଯୋଜନା ସବୁ ଉଭେଇ ଯାଏ। ଇଏ ଯେଉଁଭଳି ଭାବରେ ଏଥର 2024 ନିର୍ବାଚନକୁ ଆଖି ଆଗରେ ରଖିକି ବିଭିନ୍ନ ଯୋଜନା ପ୍ରଣୟନ କଲେ ସେ ଯୋଜନାର କୌଣସି ବଜେଟାରୀ ପ୍ରୋଭିଜନ ନଥିଲା ଏବଂ କୌଣସି କ୍ୟାବିନେଟ୍ରେ ପାସ୍ ହୋଇନଥିଲା। ଇଏ ଗୋଟିଏ 5T ତିଆରି କଲେ, 5 ଜଣ ଟାଉଟରଙ୍କୁ ନେଇକରି 5T ତିଆରି କଲେ, ନାଁ ଦେଲେ ବିଭିନ୍ନ ପ୍ରକାର ଭଲ ମଧୁର କଥା, କିନ୍ତୁ ବାସ୍ତବରେ ପଞ୍ଚାୟତରାଜଠୁ ଆରମ୍ଭ କରିକି ଗଣଶିକ୍ଷା ବିଭାଗଠୁ ଆରମ୍ଭ କରି ବିଭିନ୍ନ ବିଭାଗର ପଇସାକୁ ନିଜ ହାତକୁ ନେଇଗଲେ। 5,500 କୋଟି ଟଙ୍କା ସିଏ ମୁଆ ଲଡ଼ୁ ବାଣ୍ଟିଲା ଭଳିଆ ବିଜେଡି କର୍ମୀକି ବାଣ୍ଟିଲେ ଏବଂ ଗାଁ ଗହଳିରେ ତା'ର କୌଣସି ଯୋଜନା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ପଲ୍ଲୀସଭା ହୋଇଥିଲା, ବ୍ଲକରେ କିଏ ନିଷ୍ପତ୍ତି ନେଲା, ପଞ୍ଚାୟତ ସମିତିରେ କିଏ ନିଷ୍ପତ୍ତି ନେଲା, ଜିଲ୍ଲା ପରିଷଦ ନିର୍ବାଚନ ପ୍ରତିନିଧିଙ୍କର ବ୍ୟବସ୍ଥା ସେଠି କିଏ ନିଷ୍ପତ୍ତି ନେଲା, ନିଷ୍ପତ୍ତି କିଏ ନେଲା, ବିଧାୟକମାନେ ନିଷ୍ପତ୍ତି ନେଲେ କି, ବିଧାୟକମାନେ ଲେଖିକି ଦେଇଛନ୍ତି କି ପ୍ରୋଜେକ୍ଟ ବିଷୟରେ, ତେଣୁ କୌଣସି ଲିଖିତନାମା ନାହିଁ। ଆପଣଙ୍କର ଯେଉଁଭଳି ଭାବରେ ଡିଏମ୍ ଫଣ୍ଡଠୁ ଆରମ୍ଭ କରି ଖଣି ଅଞ୍ଚଳର ଓମ୍ବାଡ଼ିସ୍ ଫଣ୍ଡ ଏସବୁ ଫଣ୍ଡ ଖର୍ଚ୍ଚ କଲେ ଏବଂ ସେଥିରେ 5T ନାଁରେ ବିଭିନ୍ନ ଅନୁଷ୍ଠାନ ତିଆରି କଲେ, ସେ ଅନୁଷ୍ଠାନର କୌଣସି ପ୍ରାସଙ୍ଗିକତା ନାହିଁ। ଆଜି ଦିନରେ ଆପଣ ଯାଆନ୍ତୁ, ସେ ଅନୁଷ୍ଠାନ କାମ ଦେଉନାହିଁ, ଅଧା ଖଣ୍ଡିଆ ହୋଇକି ପଡ଼ିଛି, ବିଭିନ୍ନ ଜାଗାରେ ଫଳକ ମରା ହୋଇଛି। ଆମେ ସେତେବେଳେ କହୁଥିଲୁ, ଯେତେବେଳେ ବୁଲୁଥିଲୁ ଆମେ କହୁଥିଲୁ ଯେ ଇଏ ହେଉଛି ଫଳକ ମରା ସରକାର, କେବଳ ଫରକ ମାରିକି ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ନିର୍ବାଚନ ଜିତିବା, ଏକଥା ତାଙ୍କର ଅଭିପ୍ରାୟ ଥିଲା। 140 ଯୋଜନା ତିଆରି କଲେ, ସେ ଯୋଜନା ସେ ନିଜେ କହିପାରିବେ ନାହିଁ ଯେ କେଉଁ ଯୋଜନା କାହା ପାଇଁ ଉଦ୍ଦିଷ୍ଟ, କିନ୍ତୁ ଯୋଜନା ତିଆରି କରିଦେଲେ, ଯୋଜନା ତିଆରି କରିକି 5,500 କୋଟି ଟଙ୍କା ବାଣ୍ଟିଲେ ଏବଂ ସେ ଟଙ୍କାକୁ ସମ୍ପୂର୍ଣ୍ଣ ରୂପେ ଆତ୍ମସାତ ହେଲେ। ଆମେ ଯେତେବେଳେ ବିଧାୟକମାନେ ଏବେ ଅଞ୍ଚଳରେ ବୁଲୁଛୁ, ଲୋକମାନେ କହୁଛନ୍ତି ଆପଣଙ୍କର 5T ସ୍କୁଲରେ ଯେଉଁ ପଇସା ଲଗେଇଥିଲେ, ସେ ପଇସା ଗୋଟିଏ ଗୋଟିଏ ସ୍କୁଲରେ 40 ଲକ୍ଷ 50 ଲକ୍ଷ ଲଗେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ରଙ୍ଗ ମାରିକି ଆପଣଙ୍କର ଟାଇଲ୍ ଲଗେଇକରି ନିମ୍ନମାନର ପଇସାକୁ ଆତ୍ମସାତ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ନିର୍ବାଚନକୁ ଆଖି ରଖି କରିଲେ। ଓଡ଼ିଶାର ଲୋକ ବୁଝିଲେ ଯେ ଇଏ 25 ବର୍ଷ ଧରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଲଲିପପ୍ ଧରଉଛନ୍ତି। ଓଡ଼ିଶା ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ସାହା ହେଲେ ଏବଂ ଜଗନ୍ନାଥଙ୍କ କଣ୍ଠରେ ବସିଲେ ଯେ ଆଙ୍କୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଲୋକ ପରିବର୍ତ୍ତନ ସ୍ରୋତରେ ସାମିଲ ହେଲେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିକଶିତ ଓଡ଼ିଶା ହେବ। ଏବେ କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ମୋହନ ସରକାର, ଏ ଦୁଇଟା ସରକାର, ଦୁଇଟା ଏକ ପ୍ରଗତିର ସରକାର ଏବଂ ବିକଶିତ ଓଡ଼ିଶାର ସରକାର, ୟାକୁ ନେଇକି ଦେଖିବେ ଆପଣ, ଓଡ଼ିଶା ବହୁତ ଆଗକୁ ଯିବ। ଗୋଟେ ବିଜେଡି ପ୍ରେସ୍ ମିଟ୍ କରିଥିଲା, ଗୋଟେ ଅଭିଯୋଗ ଆଣୁଛି ଯେ ମୁଖ୍ୟମନ୍ତ୍ରୀ ଗଲେ ନୀତି ଆୟୋଗ ବୈଠକରେ ବସିଲେ କିନ୍ତୁ ପୋଲାଭରମ ପ୍ରସଙ୍ଗରେ ପଦକ୍ଷେପ ବି କହିଲେ ନାହିଁ। ସବୁବେଳେ ତାଙ୍କ ଷ୍ଟାଣ୍ଡ କ୍ଲିୟର ନଥାଏ। ଆପଣ ସରକାର ଥିଲାବେଳେ ତାଙ୍କର ପୋଲାଭରମ ନେଇକି ଆଉ ଗୋଟେ କଥା, ବିରୋଧୀ ଦଳରେ ବସିଲା ପରେ ଆଉ ଗୋଟେ କଥା, ଆପଣଙ୍କର ପୋଲାଭରମ ଉପରେ ତାଙ୍କର ବହୁତ ମାନେ କାନ୍ଦଣା, ସେ କୁମ୍ଭୀର କାନ୍ଦଣା କରୁଥିଲେ, ଏବେ କିନ୍ତୁ ପୋଲାଭରମ ଉପରେ ତାଙ୍କର ଚୁପ୍ ରହିଛି। ମହାନଦୀ ପାଣି ଉପରେ ବି ତାଙ୍କର ବହୁତ କଥା କରୁଥିଲେ, ସବୁ ମନ୍ତ୍ରୀମାନେ ଯାଇକି ସେ ସମୟରେ ବିଧାୟକମାନେ ଯାଇକି ବିଭିନ୍ନ ଜାଗାରେ ସଭା ସମିତି କରୁଥିଲେ, ଏବେ ମହାନଦୀ ଉପରେ ସେମାନେ ଚୁପ୍ ଅଛନ୍ତି। ମହାନଦୀର ଉଦ୍ଭୃତ ଜଳ 25 ବର୍ଷରେ କୌଣସି ଜାଗାରେ ଗୋଟିଏ ଦ୍ୱିତୀୟ ବନ୍ଧ ବାନ୍ଧିକରି ସେ ଓଡ଼ିଶାର ଚାଷୀମାନଙ୍କୁ ଜଳସେଚନ କରିପାରିଲେ ନାହିଁ। 2004 ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମୁଁ ଓଡ଼ିଶାର 35% ଜମିକୁ ଜଳସେଚନ କରିବି, ଏବେ 2024 ହେଲା, ଏବେ ଏବେ ତାଙ୍କୁ ଦାୟିତ୍ୱରୁ ଲୋକ କ୍ଷମତାରୁ କ୍ଷମତାଚ୍ୟୁତ କଲେ। ଆମେ ପୋଲାଭରମ ବିଷୟରେ ନିଶ୍ଚିତ ଭାବରେ କହିବୁ, ପୋଲାଭରମ ଯେଉଁ ତଥ୍ୟ ଅଛି ଯାହା ନିର୍ଦ୍ଦିଷ୍ଟ ଭାବରେ ହେବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏ ବିଷୟରେ ଅନୁରୋଧ କରିବୁ ଯେ ପୋଲାଭରମ ବିଷୟରେ ଚର୍ଚ୍ଚା କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।